ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମ୍ଏଲ୍ଏ ମନ୍ମଥ ରାଉତରାୟ, ଆରେ ସମସ୍ତେ ଆମେ ହୃଦୟରୁ ଯେ ମୋତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଆମେ ପ୍ରତିଜ୍ଞା ସେ 2024 ନମିନେସନ କରିବ ଏମ୍ଏଲ୍ଏ ପାଇଁ ରେଡ଼ି, ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଆଜିଠୁ ଜଟଣୀ ଏମ୍ଏଲ୍ଏ ଭୋଟ ତ ହବ ଆମେ ଦବା, କୋଉଠି ବାହାରକୁ ଆସିଦବ, ଆମ ପୁଅକୁ ଆମେ ଜିତେଇବା, ରେଡ଼ି ତ, ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ୍ ଦେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ିକି ଆସିଲେ, ରେଡ଼ି।